ବରଂ ଗୋଟେ କୁକୁରକୁ ଆପଣ ଘରେ ରଖିବେ କିନ୍ତୁ ଗୋଟେ ଗୋରୁ ସାଙ୍ଗମାନେ ଆଉ ଆପଣମାନେ କେମିତି ଅଛନ୍ତି ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ଇନସିଡେଣ୍ଟ ମୁଁ ଦେଖିଲି କି ଏବେ ବସ୍ରେ ଆସୁଥିଲି ଜଷ୍ଟ ମୋ ଡ୍ୟୁଟି ସାଇ ବସ୍ରେ ଆସୁଥିଲି ତ ଦେଖିଲି କି ରାସ୍ତାରେ ଗୋଟେ ଗୋରୁଟାକୁ ଗୋଟେ ବସ୍ଟା ଏମିତି ଧକ୍କା ଦେଇଛି ତ ଦେଖିକି ବହୁତ କଷ୍ଟ ହେଲା କି ମୁଁ ଏଇଥିପାଇଁ କହୁଛି ଯେ କି ସବୁ ଓଡ଼ିଶାର କିମ୍ବା ଇଣ୍ଡିଆର ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେତିକି ଆପଣମାନଙ୍କର ଗୋରୁ ଗାଈ ରଖୁଛନ୍ତି ତ ତାକୁ ଆପଣମାନେ ଘରେ ବାନ୍ଧିକି ରଖନ୍ତୁ। ଏମିତି ନୁହଁ ଯେ ଆପଣ ବିଜନେସ୍ ପ୍ରପୋଜରେ ଗୋରୁ ଗାଈମାନଙ୍କୁ ରଖୁଛନ୍ତି ତ ଗୋରୁ ଗାଈମାନଙ୍କୁ ଦିନରେ ଆପଣ ନେଇଯାଉଛନ୍ତି ଯେଉଁ ସମୟରେ ଆପଣଙ୍କର କ୍ଷୀର ଯେଉଁ ଗାଈମାନଙ୍କ ପାଖରୁ କ୍ଷୀର ଆପଣଙ୍କର ଦରକାର ତ ଗାଈମାନଙ୍କ ପାଖରୁ କ୍ଷୀର ରଖିଲେ ପୁଣି ମାର୍କେଟକୁ ଛାଡ଼ିଦେଲେ ତ ସେମାନେ କେମିତି ରହୁଛନ୍ତି କେମିତି ରାତିରେ ଶୋଉଛନ୍ତି ବର୍ଷା ନାହିଁ ଶୀତ ନାହିଁ ଖରା ନାହିଁ ସେମିତି ବାହାରେ ବୁଲୁଛନ୍ତି ତ ଆପଣମାନଙ୍କର ବି ରେସ୍ପନ୍ସିବିଲିଟି ଏଇଟା ଆପଣ ଗୋରୁ ଗାଈମାନଙ୍କୁ ଆମର ହିନ୍ଦୁ ଧର୍ମର ଆମେ ସେମାନଙ୍କୁ ଦେବତା ବୋଲି ମାନିଥାଉ ଆପଣମାନେ କାହିଁକି ସେମାନଙ୍କୁ ରାସ୍ତାରେ ଛାଡ଼ୁଛନ୍ତି ବରଂ ଗୋଟେ କୁକୁରକୁ ଆପଣ ଘରେ ରଖିବେ କିନ୍ତୁ ଗୋଟେ ଗୋରୁକୁ ବାହାରକୁ ଛାଡ଼ିବେ। ଆପଣ ଯଦି ନ ପାଳି ପାରିବେ ତ ଘରେ ଗୋରୁ କିଣୁଛନ୍ତି କ'ଣ ପାଇଁ ରଖୁଛନ୍ତି କ'ଣ ପାଇଁ ତ ବାହାରେ ସେମାନେ ଆସିକି ରାସ୍ତାରେ NH ଉପରେ ହେଉ କିମ୍ବା ମେନ୍ ରୋଡ଼ରେ ରାସ୍ତାରେ ଶୋଉଛନ୍ତି ଅନ୍ଧାରେ ଶୋଉଛନ୍ତି ଟ୍ରକ୍ ଯାଉଛି ବସ୍ ଯାଉଛି ଧକ୍କା ଦେଉଛନ୍ତି ସେମାନେ ଅକାଳେ ସେମାନଙ୍କର ମୃତ୍ୟୁ ହେଉଛି ତ ଆପଣମାନେ ସେ ଜିନିଷ ଚିନ୍ତା କରନ୍ତୁ। ଆପଣମାନେ ତାଙ୍କୁ ଘରେ ଘରେ ଗୁହାଳ କରିକି ରଖନ୍ତୁ ଗୋରୁ ଗୁହାଳରେ। ଆପଣମାନେ ଗାଁରେ ଦେଖନ୍ତୁ ଯଦି ମୁଁ ମୋ ନିଜ କଥା କହୁଛି ତ ଯଦି ଆମର ସନ୍ଧ୍ୟାବେଳ ସୁଦ୍ଧା ଯଦି ଆମର ଗାଈ ଗୋଟେ ଘରୁ ନ ଫେରେ ତ ସନ୍ଧ୍ୟାବେଳେ ଆମ ରାତି ଯାକ ଆମର ଖୋଜାଯାଏ। ଏମିତି ନୁହେଁ ଯେ ଘରେ ବସନ୍ତି ହଁ ଆଜି ଗାଈ ଆସିନି କାଲି ଆସିବ ନା ଆମର ସନ୍ଧ୍ୟାବେଳେ ଯାଇକି ହିଁ ସେମାନଙ୍କୁ ଖୋଜାଯାଏ ଯେ କ'ଣ ପାଇଁ ଆମ ଗାଈ ଆସିଲେନି ତ ସେମାନଙ୍କର କେମିତି ଯତ୍ନ ନିଆଯାଏ। ସନ୍ଧ୍ୟାବେଳେ ଆସିଲା ପରେ ସେମାନଙ୍କର ଖାଇବା ପିଇବା ସେମାନଙ୍କର କେଉଁଠି ମଶା ଲାଗିବେ କେଉଁଠି ଡାନ୍ସ ଲାଗିବେ ସେମାନଙ୍କ ପାଇଁ ମାନେ ସନ୍ଧ୍ୟାବେଳେ ଧୂଆଁ ଦେବା କେତେ ପ୍ରକାର ଯତ୍ନ ନିଆଯାଏ। ଆପଣମାନେ ତ ସେତିକି ତ କରୁନାହାନ୍ତି ଆଟଲିଷ୍ଟ ଗୋରୁମାନଙ୍କୁ ତ ଏମିତି ରାସ୍ତାରେ ମାନେ ଆକ୍ସିଡେଣ୍ଟ କରିବା ପାଇଁ ନ ଛାଡ଼ନ୍ତୁ। ବହୁତ ଦୁଃଖ ଲାଗୁଛି ଦେଖିକି ଯେ ଗୋଟେ ଗାଈଟାକୁ ଏମିତି ସେ ବସ୍ ହଉ ଟ୍ରକ୍ ହଉ କ'ଣ ଗୋଟେ ଧକ୍କା ଦେଇଛି ମେନ୍ ରୋଡ଼ ଉପରେ ତ ଦେଖିକି ଏତେ ଦୁଃଖ ଲାଗିଲା। ମୁଁ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ମୋର ଏଇଟା ଆଡ଼ଭାଇସ୍ ବୋଲି ଭାବିବେନି ଏଇଟା ଆପଣଙ୍କୁ ମୋର ରିକ୍ୱେଷ୍ଟ ଗୋରୁ ଗାଈମାନଙ୍କୁ ଆଟଲିଷ୍ଟ ଘରେ ରଖନ୍ତୁ ଗୁହାଳ କରିକି ରଖନ୍ତୁ ସେମାନଙ୍କୁ ଏତେ କଷ୍ଟ ଦିଅନ୍ତୁନି। ଏ ଗୋମାତା ସେବା ଆମର ମାନେ ହିନ୍ଦୁ ଧର୍ମ ସେମାନଙ୍କୁ ପୂଜା କରାଯାଏ ଆମେ ସେମାନଙ୍କୁ ପୂଜା କରନ୍ତି ତ ଏତିକି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ତ ଗୋରୁ ଗାଈମାନଙ୍କୁ ଘରେ ରଖନ୍ତୁ ଆଉ ବିଜନେସ୍ ପର୍ପୋଜ୍ ପାଇଁ ସେମାନଙ୍କୁ ୟୁଜ୍ କରନ୍ତୁନି ଯେ ଏଇଟା ମୋ ପାଇଁ ବିଜନେସ୍ ଯେ ମୁଁ ଗୋରୁ 5ଟା ରଖିଦେଲି ସେମାନେ ବାହାରେ ଚରିବେ ବାହାରେ ଚରିକି ଆସିବେ ସନ୍ଧ୍ୟାବେଳେ ମୁଁ ଗୋଡ଼େଇ ଆଣିବି ଘରେ କ୍ଷୀର ଦୁଇଁ ଦେବି ବାସ୍ ମୁଁ ବିକିଦେଲି କ୍ଷୀର ବିକିଦେଲି ପୁଣି ତାକୁ ଛାଡ଼ିଦେବି। ମାନେ ଚିନ୍ତା କରନ୍ତୁ ଯେଉଁ ଗାଈ କ୍ଷୀର ଦେଉଥିବ ତାର ଗୋଟେ ଛୋଟ ପିଲାଟା ବି ଥିବ ବାଛୁରୀ ଥିବ ତ ସେ ବି ତା ମା ସହିତ ରାତି ସାରା ସେମିତି ବାହାରେ ପଡ଼ୁଥିବ ବାହାରେ ବୁଲୁଥିବ ତ ଆପଣମାନେ ସେଇ ଜିନିଷ ଚିନ୍ତା କରନ୍ତୁ। ଆପଣମାନେ କ'ଣ ପାଇଁ ଅନ୍ଧ ଭଳିଆ ଆପଣ ହେଉଛି କିଛି ନ ଜାଣି ନ ପାରିଲା ଭଳିଆ ଆମେ ଏମିତି କାମ କରୁଛନ୍ତି ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ତ ପ୍ଲିଜ୍ ଗୋରୁ ଗାଈମାନଙ୍କୁ ସୁରକ୍ଷାରେ ରଖନ୍ତୁ।